ହଁ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଏବଂ ତା ସହିତ ଦେଖିବେ ଅପରାହ୍ନ ଅଧିବେଶନ ପର୍ଯ୍ୟନ୍ତ ସିଧାସଳଖ ମୁଲତବୀ କରିଦିଆଯାଇଛି ଗୃହକୁ, ଏବଂ ପ୍ରଥମରୁ ହିଁ ବିରୋଧୀ ବିଜେପି, କଂଗ୍ରେସ ଏବଂ ଅନ୍ୟପଟେ ବିଜେଡ଼ି ସମସ୍ତେ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ଗୃହର ମଧ୍ୟମକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ନାରାବାଜି ଦେଇଥିଲେ, ଯେଉଁଥିପାଇଁ ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ସେହି ସମାନ ଅବସ୍ଥା ଦେଖାଯିବାରୁ 4:00 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, ଏବଂ ଗାନ୍ଧୀ ମୂର୍ତ୍ତଳେ ଧାରଣା ଦେଇଥିଲା ବିଜେଡ଼ି। ବର୍ତ୍ତମାନ ଯେତେବେଳେ 11:30 ପରେ ଆରମ୍ଭ ହେଲା ଏବଂ ନାରାବାଜି ହେଲା, ତା ପର ସମୟରେ ମୁଲତବୀ କରାଗଲା, ସେହି ସମୟରେ ସେମାନେ ପୁଣି ଯାଇଛନ୍ତି ରାଜଭବନ ଅଭିମୁଖେ, ସେଠାରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ଅନ୍ୟପଟେ ବିଜେପି ମଧ୍ୟ ଷ୍ଟ୍ରାଟେଜି କରୁଛି ଯେ ଯେଉଁ ସତ୍ୟାଗ୍ରହ ଚାଲିଛି ବିଜେପିର ଲୋୟର ପିଏମ୍ଜିରେ, ସେଠି ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ବିଜେପି ସତ୍ୟାଗ୍ରହ କରୁଛି। ଆଜିକୁ 9 ଦିନ ହୋଇଯିବ ସତ୍ୟାଗ୍ରହ ଜାରି ରହିଛି, ସେଠିକି ବିଜେପିର ବିଧାୟକ ଟିମ୍ ବିଧାନସଭାରୁ ବାହାରିକି ଯିବ, ଏ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାହେଉଛି। ଏବଂ କଂଗ୍ରେସ ମଧ୍ୟ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ଉଭୟ ସରକାରଙ୍କୁ ଟାର୍ଗେଟ୍ କରୁଛି। ଆପଣ ଦେଖନ୍ତୁ, ବିଜେପି ଯେଉଁ ଦାବି କରିଛି, ଯେଉଁ ଅଭିଯୋଗ କରିଛି, ଯେ ପ୍ରଥମ ପ୍ରସଙ୍ଗ ହେଉଛି ଯେ ଯେଉଁ ଇନପୁଟ୍ ସବସିଡ଼ି ପ୍ରଥମତଃ ମରୁଡ଼ି ଘୋଷଣା କରାଯାଇନଥିଲା, ବିଳମ୍ବରେ ମରୁଡ଼ି ଘୋଷଣା କରାଗଲା, ମରୁଡ଼ି ବିନା ମରୁଡ଼ି ଘୋଷଣାରେ ଇନପୁଟ୍ ସବସିଡ଼ି ଘୋଷଣା କରିଦିଆଗଲା 200 କୋଟି ଟଙ୍କାର, ତା ପୁଣି ପଦ୍ମପୁର ଉପନିର୍ବାଚନକୁ ଆଖିଆ ରଖିକିରି। ତାପରେ ଦେଖନ୍ତୁ, ଆପଣ ଯେଉଁ 100 ଟଙ୍କାର ବୋନସ୍ ଦେବା କଥା ମୁଖ୍ୟମନ୍ତ୍ରୀ କହିଥିଲେ ସୋହେଲା ସମାବେଶରେ, ସେ ତାକୁ ମଧ୍ୟ ଦିଆଗଲା ନାହିଁ। ଏପର୍ଯ୍ୟନ୍ତ 2015-22 ହୋଇଗଲା, 7 ବର୍ଷ ହୋଇଗଲା, କିନ୍ତୁ ସେ 100 ଟଙ୍କାର ବୋନସ୍ ଦିଆଗଲା ନାହିଁ। ତୃତୀୟ ପ୍ରସଙ୍ଗ ହେଉଛି ମଣ୍ଡି ଅବସ୍ଥା, ମଣ୍ଡିରେ କଟନି ଛଟନି ଏବଂ ମଣ୍ଡିର ଭିତ୍ତିଭୂମି ଦୁର୍ବଳ, ଏ ପ୍ରସଙ୍ଗକୁ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ୍ କରାଯାଇଛି, ଯେ ଚାଷ ଓ ଚାଷୀ ପ୍ରସଙ୍ଗ ନେଇ ସରକାର ସମ୍ପୂର୍ଣ୍ଣ ଭାବରେ ନିରଦୃଷ୍ଟା ସାରିଛନ୍ତି ଏବଂ ଚାଷ ଓ ଚାଷୀ ପ୍ରସଙ୍ଗକୁ ବହୁତ ହାଲକା ଭାବରେ ନେଉଛନ୍ତି। ଏବଂ ତା ସହିତ କୁହାଯାଉଛି ଯେ ଯେଉଁଭଳି ଭାବରେ ଚାଷ ଓ ଚାଷୀ ପ୍ରସଙ୍ଗ ସରକାର ଗୁରୁତ୍ୱ ଦେବା କଥା ସେ କଥା ଦେଇନାହାନ୍ତି। ଅନ୍ୟପଟେ ବିଜେଡ଼ିର ଅଭିଯୋଗ ଯେ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ ଏବଂ ସାରର ଅଭାବ ବିକ୍ରି, ଏବଂ ଅନ୍ୟପଟେ କେନ୍ଦ୍ରକୁ ଦୋଷ ଦିଆହେଉଛି, ଯେଉଁ ଚାଉଳ ପ୍ରସଙ୍ଗରେ FCI ପ୍ରସଙ୍ଗକୁ ଅଣାହେଉଛି ଏବଂ କେନ୍ଦ୍ରକୁ ଦୋଷ ଦିଆହେଉଛି, ନିହାତି ଭାବରେ ଚାଷ ଓ ଚାଷୀ ପ୍ରସଙ୍ଗ ନେଇ ତ ସରଗରମ ରହିଛି। ଏବଂ ଅନ୍ୟପଟେ ଯେଉଁ ଗୋଟିଏ ପଟେ ସେମାନେ ରାଜଭବନ ଯାଉଛନ୍ତି, ଅନ୍ୟପଟେ ବିଜେପି ଲୋୟର ପିଏମ୍ଜି ସତ୍ୟାଗ୍ରହ ଯାଉଛି, ଏ ଗୋଟେ ରୋଚକ ମୋଡ଼କୁ ଯାଇଛି ବର୍ତ୍ତମାନ ଚାଷ ଓ ଚାଷୀ ପ୍ରସଙ୍ଗକୁ। ପଦ୍ମପୁର ଉପନିର୍ବାଚନରେ ଯେଉଁ ଚାଷୀ ତାତି ଦେଖାଯାଇଥିଲା, ତା ଭିତରେ ଏଇ ଯେଉଁ MSP ପ୍ରସଙ୍ଗ, ମାନେ ଦେଖନ୍ତୁ ଚାଷୀ ତ ଗୋଟେ ବଡ଼ ପ୍ରସଙ୍ଗ ହବ ବୋଲି ଜଣାପଡ଼ୁଛି, କାରଣ ଦେଖନ୍ତୁ ପଦ୍ମପୁର ଆସୁଛି ଉପନିର୍ବାଚନ, ସେଠି ବି ଗୋଟେ ବଡ଼ ହଉଛି ଇନପୁଟ୍ ସବସିଡ଼ କଥା କୁହନ୍ତୁ କି ବୀମା କଥା କୁହନ୍ତୁ କି ଚାଷୀ କି ଚାଷ ପ୍ରସଙ୍ଗ ହଉ, କିନ୍ତୁ ୟା ଭିତରେ MSPକୁ ମାନେ ବିଜେଡ଼ି ପ୍ରସଙ୍ଗ କରିବାର କ'ଣ, ମାନେ ୟା ଭିତରେ କ'ଣ ରାଜନୀତି ରହିଛି? ଦେଖନ୍ତୁ, ବିଜେପି ଏବଂ କଂଗ୍ରେସର ଯାହା ଅଭିଯୋଗ ଯେ ବିଜେଡ଼ି ପାଖରେ କୌଣସି ଆଉ ପ୍ରସଙ୍ଗ ନାହିଁ, ବିଜେଡ଼ି କେବଳ MSP ପ୍ରସଙ୍ଗକୁ ଢାଲ କରୁଛି, ଯେହେତୁ ଅନେକ ଗୁଡ଼ିଏ ଦିଗରେ ଚାଷ ଓ ଚାଷୀଙ୍କୁ ଅବହେଳା କରାଯାଇଛି, ସେ କାଳିଆ ଟଙ୍କା ହେଉ, ସେ ବୋନସ୍ କଥା ହେଉ, କିମ୍ବା ସେ ମଣ୍ଡି ଅବ୍ୟବସ୍ଥା ହେଉ, ପ୍ରତ୍ୟେକ ବର୍ଷ ଆପଣ ଜାଣିଛନ୍ତି ଯେବେ ବି ଖରିଫ ଋତୁ ଆସେ, ଯେବେ ବି ରବି ଋତୁ ଆସେ, ବିଶେଷ କରି ଖରିଫ ଋତୁ ସମୟରେ ଏ ଯେଉଁ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ସାମ୍ନାକୁ ଆସେ, ଯେତେବେଳେ ଖରିଫ ଧାନ ଉଠାଯିବ ସେହି ସମୟରେ ବରଗଡ଼ ହେଉ, ସମ୍ବଲପୁର ହେଉ, କିମ୍ବା ପଶ୍ଚିମ ଓଡ଼ିଶାର ତମାମ ଜାଗା, ଉପକୂଳ ଓଡ଼ିଶା, ଭଦ୍ରକ ହେଉ, କିମ୍ବା ନୟାଗଡ଼ ହେଉ, ଜଗତସିଂହପୁର, ଏସବୁ ଜାଗାରେ ମଣ୍ଡି ଅବସ୍ଥା ସାମ୍ନାକୁ ଆସେ। ରାତି ରାତି ଧରି ଚାଷୀ ସେ ମଣ୍ଡିରେ ପଡ଼ି ରୁହେ, କେତେବେଳେ ତା ଧାନ ଗଜା ହୁଏ, କେତେବେଳେ ବର୍ଷାରେ ଧାନ ଭିଜିଯାଏ, ଏକଥା ଆପଣ ଜାଣିଛନ୍ତି। ଏବଂ ଯେତେବେଳେ ସେମାନେ ଯାଆନ୍ତି ବିକ୍ରି ପାଇଁ ମଣ୍ଡିକୁ, କଟନି ଛଟନ ଶିକାର ହୁଅନ୍ତି, ଯେତେବେଳେ ଯେଉଁମାନେ ମିଲର ମାନେ ରହିଛନ୍ତି ସେମାନେ କଟନି ଛଟନି ଶିକାର କରନ୍ତି, ଏବଂ ଧାନକୁ ଲୋ ଗ୍ରେଡ଼ ବୋଲି କହି ଦିଆଯାଏ, ତାକୁ କଟନି ଛଟନି କରାଯାଏ। ନିହାତି ଭାବରେ ଏଇ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ରହିଛି, ତାକୁ କିଭଳି ସରକାର ସୁଧାରିବେ।